ପାଠ ପଢ଼ିବା ସମୟରେ ନିଦ ଆସୁଛି କି? ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ପଢ଼ିବା ସମୟରେ ନିଦ କେବେ ଆସିବନି। ହ୍ୟାଲୋ ଫ୍ରେଣ୍ଡସ୍, ଲର୍ଣ୍ଣିଂ କ୍ଲାସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କହିବି ପଢ଼ିବା ସମୟରେ ନିଦ କାହିଁକି ଆସେ ଏବଂ ଥ୍ରୀ ଟିପ୍ସ ଦେବି। ଏହି ଟିପ୍ସକୁ ଆପଣ ପାଳନ କଲେ ପଢ଼ିବା ସମୟରେ ନିଦ କେବେ ଆସିବ ନାହିଁ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଏହି ଚ୍ୟାନେଲ୍ ଆପଣମାନଙ୍କର, ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆରମ୍ଭ କରିବା। ପ୍ରଥମେ ଜାଣିବା ନିଦ କାହିଁକି ଆସେ। ନିଦ କାହିଁକି ଆସେ କି ଯେତେବେଳେ ଆମ ଶରୀର ଫିଜିକାଲି ଏବଂ ମେଣ୍ଟାଲି ରିଲାକ୍ସରେ ଥାଏ, ସେତେବେଳେ ନିଦ ଆସିଥାଏ। ଖାଲି ଫିଜିକାଲି ରିଲାକ୍ସ ଥିଲେ ନିଦ ଆସିବନି, ତା ସହିତ ମାଇଣ୍ଡରୁ ମଧ୍ୟ ରିଲାକ୍ସ ରହିବା ଆବଶ୍ୟକ, ତାହେଲେ ନିଦ ଆସିଥାଏ। ଫର୍ ଏକ୍ଜାମ୍ପଲ୍, ଆପଣ ବେଡ଼୍ରେ ଶୋଇକି ଟିଭି ଦେଖୁଛନ୍ତି। ଆପଣଙ୍କ ବଡି ରିଲାକ୍ସରେ ଅଛି କିନ୍ତୁ ଆପଣଙ୍କୁ ନିଦ ଆସୁନି। କାହିଁକି ନା ଆପଣଙ୍କର ମାଇଣ୍ଡ ଆକ୍ଟିଭ୍ ଅଛି। ଯେତେବେଳେ ଆପଣ ପାଠ ପଢ଼ୁଛନ୍ତି, ଆପଣଙ୍କର ବଡି ରିଲାକ୍ସରେ ଥାଏ। ଆପଣ ତ ଦୌଡ଼ି ଦୌଡ଼ି ପାଠ ପଢ଼ୁନାହାନ୍ତି। ଚୌକି ହେଉ କି ଟେବୁଲ ହେଉ, ଏଥିରେ ବସିକି ପାଠ ପଢ଼ୁଛନ୍ତି। ଯେତେବେଳେ ବି ଆପଣ ପାଠ ପଢ଼ୁଛନ୍ତି, ବଡି ତ ରିଲାକ୍ସ ଅଛି କିନ୍ତୁ ମାଇଣ୍ଡକୁ ରିଲାକ୍ସ କରିବାକୁ ଦିଅନ୍ତୁ ନାହିଁ। ମାଇଣ୍ଡ ରିଲାକ୍ସ ହେଲେ ନିଦ ଆସିବ। ନମ୍ବର 1, ଯେତେବେଳେ ବି ଆପଣ ପଢ଼ୁଛନ୍ତି, ଷ୍ଟ୍ରେଟଲି ବସିକି ପାଠ ପଢ଼ନ୍ତୁ। ନିଜ ବଡ଼ିକୁ ବେଣ୍ଡ କରି ପଢ଼ନ୍ତୁ ନାହିଁ। ଆପଣ ତ ବସିକି ପଢ଼ୁଛନ୍ତି, ମଝିରେ ମଝିରେ ନିଜ ରୁମ୍ରେ ଚାଲି ଚାଲି ମଧ୍ୟ ପାଠ ପଢ଼ନ୍ତୁ। ଚାଲିବା ଦ୍ୱାରା ବଡି ଆକ୍ଟିଭ୍ ରହିବ ଏବଂ ପଢ଼ିବା ସମୟରେ ମଝିରେ ମଝିରେ ଏକ୍ସରସାଇଜ୍ ମଧ୍ୟ କରନ୍ତୁ। ନମ୍ବର 2, ଯେତେବେଳେ ବି ଆପଣ ପଢ଼ୁଛନ୍ତି, ଯାହା ବି ପଢ଼ୁଛନ୍ତି ତାକୁ ଖାତାରେ ଲେଖି ଚାଲନ୍ତୁ। ସେହି ଲେଖିବା ଦ୍ୱାରା ଆପଣଙ୍କ ବଡି କିଛି ନା କିଛି କାମ କରିବ, ଆପଣଙ୍କ ବଡି ଆକ୍ଟିଭ୍ ରହିବ ଏବଂ ସେହି ନୋଟ୍ସ ପରୀକ୍ଷା ସମୟରେ କାମରେ ଆସିବ। ନିଜ ଖାତା ବା ବହିକୁ ଆଖିର ବେଶୀ ପାଖକୁ ଆଣନ୍ତୁ ନାହିଁ ଏବଂ ପଢ଼ିବା ସମୟରେ ଶୋଇବା କଥା ନିଜ ମାଇଣ୍ଡରେ ଆଣନ୍ତୁ ନାହିଁ। ନମ୍ବର 3, ଯେତେବେଳେ ବି ଆପଣ ଶୋଇକି ଉଠିଛନ୍ତି, ସେତେବେଳେ ହାର୍ଡ଼ ସବଜେକ୍ଟ ପାଠ ପଢ଼ନ୍ତୁ ଏବଂ ତାପରେ ଇଜି ସବଜେକ୍ଟ ପାଠ ପଢ଼ନ୍ତୁ। ନିଦ ଆମର ମାଇଣ୍ଡ ସେଟ୍ ଦ୍ୱାରା ଆସିଥାଏ। ସେଥିପାଇଁ ପ୍ରତିଦିନ ସକାଳେ ଗୋଟିଏ ଟାର୍ଗେଟ୍ ବନାନ୍ତୁ, ମୁଁ ଆଜି ଏଇ ସବଜେକ୍ଟ କଭର କରିବି ତ କରିବି। ନମ୍ବର 4, ପାଠ ପଢ଼ିବା ସମୟରେ ମୋଟିଭେଟ୍ କେମିତି ରହିବେ? ମୋଟିଭେଟ୍ ଗୋଟିଏ ଏମିତି ଜିନିଷ ଯାହା ଆପଣଙ୍କୁ କିଛି ବି କରାଇପାରିବ। ମୋବାଇଲରେ ଅନେକ ମୋଟିଭେଟ୍ ଭିଡ଼ିଓ ଦେଖିବାକୁ ମିଳିବ। ନମ୍ବର 5, ଯଦି ଆପଣଙ୍କର ବୟସ 18ରୁ 24 ମଧ୍ୟରେ, ତେବେ ପ୍ରତିଦିନ ଆପଣଙ୍କୁ 8ରୁ 9 ଘଣ୍ଟା ଶୋଇବାକୁ ହେବ। ନିଦ ପୂରା ନହେଲେ ବି ପାଠପଢ଼ା ସମୟରେ ନିଦ ଆସିଥାଏ। ପାଠ ପଢ଼ିବା ସମୟରେ କିଛି ବି ଭୋଜନ କରନ୍ତୁ ନାହିଁ। ଭୋଜନ କଲେ ନିଦ ଆସିବାର ସମ୍ଭାବନା ଥାଏ। ନିଦର ଗୋଲାମ ହୁଅନ୍ତୁ ନାହିଁ, ନିଦକୁ ଗୋଲାମ ବନାନ୍ତୁ। ଏଇ ଦୁନିଆରେ କିଛି ବି ଅସମ୍ଭବ ନୁହେଁ, ସବୁ କିଛି ସମ୍ଭବ। ନିଜ ଅନୁସାରେ ଗୋଟିଏ ଟାଇମ୍ ଟେବୁଲ୍ ବନାନ୍ତୁ ଏବଂ ପରିଶ୍ରମ କରିଚାଲନ୍ତୁ। ଏବେ ଆପଣ ଖରାରେ ତପିଲେ ପରେ ଥଣ୍ଡାରେ ଜୀବନ ସାରା ରହିବେ। ଏବଂ କେଉଁ ସବଜେକ୍ଟରେ ଆପଣ କ୍ଲାସ୍ କରିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ଦେନ୍ ଆମେ ସେହି କ୍ଲାସ୍ କରିବା। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।